ମୋର ଆଜ୍ଞା କୃଷ୍ଣ ନାୟକ। କେଉଁଠୁ ଆସିଛନ୍ତି? ଆଜ୍ଞା, ବରଙ୍ଗା ଗଡ଼ିଶାପଲ୍ଲୀରୁ ଆସିଛୁ। ବରଙ୍ଗା ପଞ୍ଚାୟତ, ଗ୍ରାମ ହେଉଛି ଗଡ଼ିଶାପଲ୍ଲୀ। ଆପଣଙ୍କର ଆସିବାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ, ମୋ ଝିଅର ଦେହ ବହୁତ ଖରାପ ଥିଲା ଯେ ପ୍ରକୃତ କଥା ଆମେ ଜାଣିପାରୁନଥିଲୁ ଝିଅଙ୍କ ଦେହରେ ଏମିତି ଗୋଟେ ଦେବୀ ଅଛି ବୋଲି। ଏଠିକି ଆସିକି ମୋ ଝିଅ ବହୁତ ଉପକୃତ ଅଛି ଆଉ ଭଲ ମଧ୍ୟ ଅଛି। ଆପଣ କେତେ ଦିନଠୁ ଏଇଠି ଆସୁଛନ୍ତି? ଆଜ୍ଞା, ମୁଁ ଆସିଲେ ଆସିବାର ମାସେ ହେଇଗଲାଣି। ମାସେ ଭିତରେ ଆପଣଙ୍କ ଝିଅ କେତିକି ଭଲ ଅଛି? ଆଜ୍ଞା, ସମ୍ପୂର୍ଣ୍ଣ 100% ମୋ ଝିଅ ଭଲ ଅଛି। ଝିଅ, ତତେ କେମିତି ଲାଗୁଛି? ତ ବହୁତ ଭଲ ଲାଗୁଛି। ଏବେ ତୁ କାନ୍ଦୁ। ଆପଣ କୁହନ୍ତୁ, ଆପଣଙ୍କ ଝିଅ କେମିତି ଅଛି? ନାଇଁ, ମୋ ଝିଅ ବି ଭଲ ଅଛି। ଆସିଲା ପ୍ରତି ସେ କହିଲା ହେଲା ଯାହା ଆମେ ଅନୁଭବ କରିଥିଲୁ, ସେ କହିଲା ହେଲା ଯେତେ କାନ୍ଦିଥିଲୁ, ରାନ୍ଧିଲେ ବି ହେଲେ ସେ କହିଲା ହେଲା ରନ୍ଧା ଭାତ ବି ହେଲେ ଆମର ଆସୁନଥିଲା, ଏମିତି ହଉଥିଲା। ଆଉ ମୁଁ ଆଜ୍ଞା, ମୁଁ ଗୋଟେ କଥା କହିବି ଯେ ଅଭିନବ ସମାଧାନ ତ ଆମ ପାଇଁ ବୋଲି ବହୁତ ଉପକୃତ ହେଇଛି, ଆଉ ମୁଁ ବି ଚାହୁଁଛି ଯେ ସମସ୍ତେ ଆମ ପରି ଏଠିକି ଆସନ୍ତୁ ଆଉ ସମସ୍ତେ ସମ୍ପୂର୍ଣ୍ଣ ନିରୋଗ ହେଇକି। ହଉ, ଆପଣ ଏବେ ଦୈବୀ ଶକ୍ତି ଚିକିତ୍ସା ବା ଅଭିନବ ସମାଧାନକୁ କ'ଣ କହିବେ? ଲୋକମାନଙ୍କୁ କ'ଣ ପ୍ରେରିତ କରିବେ? ପ୍ରେରିତ ଏହା କରିବି ଯେ ମୁଁ ଯେମିତି ଉପକୃତ ହେଲି ଅଭିନବ ସମାଧାନରେ, ସେମିତି ଆପଣମାନେ ବି ଯାଆନ୍ତୁ। ଆପଣଙ୍କର ଦୁଃଖ ଦୁର୍ଦଶା, ଭଲ ମନ୍ଦ, ଯେଉଁ ଶରୀରର ଆରୋଗ୍ୟ ହେବା ପାଇଁ ସେଠିକି ଯାଇ ଆପଣ ଆମ ପରିକା, ଆଉ ମୋ ଝିଅ ଯେମିତି ଭଲ ହେଇଛି, ସମସ୍ତେ ସେମିତି ଭଲ ହେଇକି ଫେରନ୍ତୁ ବୋଲି ମୋର ଏତିକି ସମସ୍ତଙ୍କୁ ଅଛି।